ମତେ ରାତିରେ ଭିଡିଓ କଲ୍ କରିଥିଲା। ଆମେ ଦୁହେଁ କେତେ କ'ଣ କଥା ହୋଇଥିଲେ ପ୍ରକାଶ। ମୁଁ ତମ ସହ ରାତି ସାରା କଥା ହୋଇଥିଲି। ବେଶୀ ରାତି ହୋଇଯିବାରୁ ତମକୁ ନିଦ ହୋଇଗଲା ଆଉ ତମେ ଶୋଇପଡ଼ିଲ। କିନ୍ତୁ ମୁଁ କ'ଣ ଜାଣିଥିଲି ସେଇ ଶୋଇବା ତମର ଶେଷ ଶୋଇବା ହୋଇଯିବ ବୋଲି। ମୁଁ ଆଉ ତମ ପାଟିରୁ କିଛି ବି ଶବ୍ଦ ଶୁଣିପାରିଲିନି। ରବିବାର ରାତିରେ ସେ କିଛି ସମୟର କଥା ମୋ ପାଇଁ ହୋଇଗଲା ଶେଷ କଥା। ତମେ ମୋତେ ଏକା କରି ଅଧା ବାଟରେ ଛାଡ଼ି ଚାଲିଗଲ। ମୁଁ ଏବେ ତମ ବିନା କେମିତି ବଞ୍ଚିବି? ଏଇ ଛୋଟିଆ ଛୋଟିଆ ଛୁଆଙ୍କୁ ମୁଁ କେମିତି ନେଇ ବଞ୍ଚିବି ଆଉ କେମିତି ତାଙ୍କର ଭବିଷ୍ୟତ ଗଢ଼ିବି? ଆଉ କାହାକୁ ସେମାନେ ବାପା ବୋଲି ଡାକିବେ? ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲ ତମେ। ସୋମବାର ଦିନ ସକାଳୁ ଫୋନ୍ କଲି ଆଉ ଫୋନ୍ ଉଠେଇଲେନି। ମୁଁ କହିଲି ଡ୍ୟୁଟି ଯାଇଛନ୍ତି ବୋଧେ, ସେଥିପାଇଁ ଫୋନ୍ ଉଠାଉନାହାନ୍ତି। ଡ୍ୟୁଟିରୁ ଆସିଲେ ଫୋନ୍ କରିବେ ଆଉ। ପୁଣି ରାତି ବେଳକୁ ଯାଇଛନ୍ତି, ସୋମବାର ଦିନ ରାତି 2ଟାରେ ଡ୍ୟୁଟି ଯାଇଛନ୍ତି। ରାତିରେ ବି ଫୋନ୍ କଲି ଉଠେଇଲେନି, କାଲି ଦିନରେ ବି ଫୋନ୍ କଲି ଉଠେଇଲେନି। ଦେଇକି ସେଠୁ ଜଣେ ମୋହନ ଭାଇ ସେ ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରିକି ପଚାରି କହିବୁ ଯେ ମୁଁ ଫୋନ୍ କରୁଛି, ଏମିତି ସେ ଫୋନ୍ ଉଠାଉନାହାନ୍ତି କାହିଁକି। ମୁଁ ତମକୁ ସକାଳେ ଫୋନ୍ କରିଥିଲି କିନ୍ତୁ ତମେ ଫୋନ୍ ଉଠାଇ ନଥିଲ। ମୋତେ ଲାଗିଲା କି ତମେ ବୋଧେ ଡ୍ୟୁଟି ଯାଇଛ। ମୁଁ ଅପେକ୍ଷା କରିଥିଲି ତମ ଫୋନ୍ କଲ୍କୁ, କେତେବେଳେ ତମ ଡ୍ୟୁଟି ସରିବ ଆଉ ଆସି ମୋତେ ଫୋନ୍ କରିବ। ସକାଳୁ ରାତି ପାଇଗଲା, ମୁଁ ତମ ଫୋନ୍ କଲ୍କୁ ଅପେକ୍ଷା କରିଥିଲି କିନ୍ତୁ ତମେ ଫୋନ୍ କଲନି। ତମ ଫୋନ୍ ନ ଆସିବାରୁ ମୋ ମନ ବିଚଳିତ ହୋଇ ପଡ଼ୁଥିଲା। ମନରେ କେତେ କ'ଣ କଥା ଆସିଯାଉଥିଲା। ମୁଁ ରାତିରେ ତମକୁ ପୁଣି ଫୋନ୍ କରିଥିଲି, ତମେ ଫୋନ୍ ନ ଉଠାଇବାରୁ ସେଥିପାଇଁ ମୁଁ ବ୍ୟସ୍ତ ହୋଇ ତମ ସହକର୍ମୀଙ୍କୁ ଫୋନ୍ କରିଥିଲି। ସେ କହିଥିଲେ କି ଗତକାଲି ପ୍ରକାଶ ଡ୍ୟୁଟି କରୁଥିବା ବେଳେ ଏକ ଖାଲରେ ପଡ଼ିଯାଇଥିଲେ ଆଉ ସାମାନ୍ୟ ଆହତ ହୋଇଛନ୍ତି। 2-3 ଦିନ ମଧ୍ୟରେ ସେ ସୁସ୍ଥ ହୋଇଯିବେ, କିନ୍ତୁ ପ୍ରକାଶଙ୍କ ଅବସ୍ଥା ଗୁରୁତର ଥିବା କଥା ମୋତେ ଜଣାଇ ନଥିଲେ। ଡିରାଳେ ଯାଇଥିଲା ଡ୍ୟୁଟି ଆଉ ସେ ଟିକେ ଖାଲରେ ପଡ଼ିକି ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ବେଶୀ କିଛି ହେଇନି, ସେ 2-3 ଦିନରେ ଡିସଚାର୍ଜ କରିଦେବେ ଆଉ ପ୍ରକାଶକୁ କହିଦେବେ, ସେ ସନ୍ଧ୍ୟା ସୁଦ୍ଧା ଫୋନ୍ କରିଦେବେ। ହଉ କହିକି ରଖିଦେଲେ ସିଏ। ତମେ ସୁସ୍ଥ ହୋଇଯାଇଥାନ୍ତ, ପୁଣି ଆମ ପାଖକୁ ଫେରି ଆସିଥାନ୍ତ। ମୁଁ ଆଉ ତମ ପୁଅ ଦେଖି ତମକୁ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ କିଛି ସମୟ ପରେ ଛତିଶଗଡ଼ରୁ ଘରକୁ ଫୋନ୍ ଆସିଥିଲା ଆଉ କହିଥିଲେ କି ଛତିଶଗଡ଼ ନିର୍ବାଚନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରକାଶ ସାମାନ୍ୟ ଆହତ ହୋଇପଡ଼ିଛନ୍ତି। ପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସେ ରାୟପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ବେଳେ ଏହା ଶୁଣି ପ୍ରକାଶଙ୍କ ପରିବାର ଲୋକେ ବାହାରେ ପଡ଼ିଥିଲେ ପ୍ରକାଶଙ୍କ ନିକଟକୁ। ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ କିନ୍ତୁ ପୁଣି ଫୋନ୍ କରି କହିଥିଲେ କି ତମେ ଘରକୁ ଫେରିଯାଅ, କାହିଁକି ନା ଛତିଶଗଡ଼ ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଗଲେ ବୀର ଯବାନ ପ୍ରକାଶ। ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ କାମ କରୁଥିଲେ। ସ୍ୱାମୀଙ୍କ ଶହୀଦ ଖବର ଶୁଣି ପୁରା ସ୍ତବ୍ଧ ହୋଇଯାଇଛି ସ୍ତ୍ରୀ, କାନ୍ଦି କାନ୍ଦି ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ଏପଟେ ପ୍ରକାଶଙ୍କ ଗାଁ ବାଲେଶ୍ୱର ଜିଲ୍ଲା ଭାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଝୁରୁଛନ୍ତି ପ୍ରକାଶକୁ। ବାଲେଶ୍ୱର ଜିଲ୍ଲା ବାହାନଗରୁ ସନ୍ଦୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।